ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ ବିଧବା ମା ଜଣକ କାହିଁକି ଆଜି ଏତେ ମନଖୋଲି ହସୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ହଁ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ନିଶ୍ଚିତ ଭାବରେ ଏଇ ବିଧବା ମାଆକୁ ଦେଖିଥିବେ ଏବଂ ଯେଉଁମାନେ ବି ଯଦି ଦେଖିନାହାନ୍ତି ନିଶ୍ଚୟ ଯାଇ ଏଇ ବିଧବା ମାଆର ଭିଡ଼ିଓ ଦେଖନ୍ତୁ। ପୂର୍ବ ଭିଡ଼ିଓରେ ଏଇ ମାଆର ବିଧବା ଭତ୍ତା ଆପ୍ଲାଏ ହେବା ସତ୍ତ୍ୱେ ମଧ୍ୟ ବିଧବା ଭତ୍ତା ମିଳୁନଥିଲା, ଯାହାଫଳରେ କି ଗୁରୁବାରୀ ବିଧବା ମା ଏ ଅଫିସରୁ ସେ ଅଫିସ ଧାଁ ଦପଡ଼ାଇ ନିରାଶ ହୋଇଯାଇଥିଲେ। ତ ଆମମାନଙ୍କର ଦୃଷ୍ଟିଗୋଚର ପଡ଼ିବା ଦ୍ୱାରା ମୋର ପ୍ରିୟ ବନ୍ଧୁ ଲକ୍ଷ୍ମଣ ଦରାର ସାହାଯ୍ୟ ଦ୍ୱାରା ଏବଂ ଟ୍ୱିଟ୍ କରିବା ଫଳରେ ଏବଂ ଆମେ ନିଜେ ବିଏସ୍ଏସ୍ ଅଫିସକୁ ଯାଇ ଅନୁରୋଧ କରିବା ଫଳରେ ଏହି ବିଧବା ମାଆର ବିଧବା ଭତ୍ତା ପ୍ରଦାନ କରାଯାଇଛି। ତ ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ କରିବି ସାଙ୍ଗମାନେ, ଆପଣମାନଙ୍କର ଛୋଟିଆ ସାହାଯ୍ୟ ଦ୍ୱାରା ଯଦି ଟିକେ ହସି ପାରୁଛି ତାଠାରୁ ବଡ଼ ଖୁସି ଆଉ କ'ଣ ବା ଅଛି ଆଜିକା ଏହି ମିଛମାୟା ସଂସାରରେ। ତ ସାଙ୍ଗମାନେ, ଏହି ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିନେବେ ଏବଂ ଯେଉଁମାନେ ନୂଆରେ ଦେଖୁଛନ୍ତି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।